reporters today. Odisha's fastest growing web news channel. ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ରାହାଡ଼ପୁର କଳାପଥର ପାହାଡ଼ରେ ନାଲି ପତାକା ମାରିବା ସହ ରାସ୍ତାକୁ ମେସିନ୍ ଦ୍ୱାରା କାଟି ସିଲ୍ କରାଯାଇଛି। ପାହାଡ଼ ନମ୍ବର 10, 8 ଓ 16 ନମ୍ବର ସୌରାତକୁ ଆଜି ଧର୍ମଶାଳା ତହସିଲଦାର ସରୋଜ କୁମାର ପଣ୍ଡା, ଅତିରିକ୍ତ ତହସିଲଦାର ଦେବୀ ପ୍ରସାଦ ମହାନ୍ତି, ଜୋନାପୁର ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ, ଚଢ଼େଇଧରା ଫାଣ୍ଡି ଅଧିକାରୀ ସୁଧୀର କୁମାର ରାଉତରାୟ, ଡଙ୍ଗାରୀ ଆର୍ଆଇ ବିରଞ୍ଜି ନାରାୟଣ ବୈତେଙ୍କ ମିଳିତ ଉଦ୍ୟମରେ ଚଢ଼ଉ କରି ଏହି ଅଞ୍ଚଳରେ 144 ଧାରା ଜାରି କରିବା ସହିତ ନାଲି ପତାକା ଉଡ଼ାଇଛନ୍ତି। ନାଇଁ, ଏଇଟା କ୍ଲୋଜର୍ ଅଛି, ଆଗରୁ କ୍ଲୋଜର୍ ଅଛି, ଏଇଟା କ୍ଲୋଜର୍ ହେଲା ପରେ ଯେହେତୁ କମ୍ପ୍ଲେନ୍ ଥିଲା ଏଇଟା ଇଲିଗାଲ୍ ଚାଲିଛି ବୋଲି ତାପରେ ଆମେ 100% କରିଛୁ, ରେଜିଷ୍ଟ୍ରେସନ୍ କରନ୍ତି, ତେଣୁ ଆମେ ତାପରେ ସ୍କ୍ୱାଡ୍ କରାହେଇଛି, ସ୍କ୍ୱାଡ୍ କରିକି ଧରିବେ ସେଠି। 100% ଆଜିଠୁ ବଳବତ୍ତର। ଯାଜପୁର ଦୀପକ କୁମାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।